ହ୍ୟାଲୋ, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମ ପାଖରେ ଗୋଟେ ପ୍ରଶ୍ନ ଅଛି ଯେ ଆମେ ଗୋଟେ ସଂଖ୍ୟାର ବର୍ଗମୂଳ ବାହାର କରିବା ବା ସ୍କୋୟାର ରୁଟଟା ତାର ବାହାର କରିବା। ଦେଖ କେମିତି ଆମେ ବାହାର କରୁଛନ୍ତି। ଭାଗ କ୍ରିୟା ଗୋଟେ ତାର। ବର୍ତ୍ତମାନ ଆଜି ଆମେ ସ୍କୋୟାର ରୁଟଟା କିପରି ବାହାର କରାହଉଛି ଟିକେ ଦେଖିବା। ଦେଖ, ଏଠି ପ୍ରଶ୍ନ ଆମକୁ କଣ ଦେଇଛି ନା 2 6 2 1 4 4, 2,62,144। ବର୍ତ୍ତମାନ ଆର ଆମେ କଣ ବାହାର କରିବା ନା ସ୍କୋୟାର ରୁଟ ବା ବର୍ଗମୂଳ ବାହାର କରିବା। ତ କେମିତି ବାହାରୁଛି? ପ୍ରଥମେ ଆମେ କଣ କରିବା ନା ଏମାନଙ୍କୁ ଆଗେ ଯୋଡ଼ା ଆଗେ କରିଦେବା। କେମିତି କରିବା? ଇଏ ଯୋଡ଼େ, ଇଏ ଯୋଡ଼େ ହେଇଗଲେ। ବର୍ତ୍ତମାନ ଦେଖ, ଏଠି କେତେ ଯୋଡ଼ା ହେଲା ନା ତିନି ଯୋଡ଼ା ହେଲା। ତାହେଲେ ଏଠି ଯେଉଁ ସଂଖ୍ୟା ବାହାରିବ ସେ କେତେ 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 ଅଙ୍କ ବିଶିଷ୍ଟ ହେଇଥିବ ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଇଥିବ। ତାପରେ କଣ କରିବା? ଏଠି ଆମେ ଯୋଉ ସଂଖ୍ୟା ପକେଇବା, ଏଠି ମଧ୍ୟ ସେଇ ସଂଖ୍ୟା ପକେଇବା, ଯେମିତି ଏ ଯୋଡ଼ା ସହିତ ସମାନ ହଉଥିବ, ନହେଲେ ୟାଠାରୁ ସାନ ହବ। ଦେଖିବା କେତେ ପକେଇବା। ତିନି ତିରି ନଅ, ଚାରି ଚଉ 16, ପାଞ୍ଚ ପଞ୍ଚା 25, ଛଅଶହ ହେଲେ 36, ଆଠାରୁ ବେଶୀ ହେଇଯିବ। ତେଣୁ ଆମେ କଣ କରିବା? ଏଠି ଗୋଟେ ପାଞ୍ଚ ପକେଇବା, ଏଠି ଗୋଟେ ପାଞ୍ଚ ପକେଇବା। ପାଞ୍ଚ ପଞ୍ଚା କେତେ ଆସିଗଲା ନା 25। 26ରୁ 25 ଗଲା, ଏଠି ହେଲା ଏକ। ବର୍ତ୍ତମାନ ଓହ୍ଲେଇଲା କେତେ? ଆଉ ଯେତେବେଳେ ଯେତେବେଳେ ଓହ୍ଲେଇବ, ସେତେବେଳେ ଏ ଗୋଟିକିଆ ସଂଖ୍ୟା ଆସିବନି, ପୁରା ଯୋଡାଟା ଓହ୍ଲେଇବ, ମନେ ରଖିବ। ହେଲା, ଇଏ ବର୍ତ୍ତମାନ ଆସିଗଲା କେତେ? 121। ଆଉ ଏଠି କଣ କରିବା ଆମେ? ଏଠି ଯୋଉ ସଂଖ୍ୟା ଦ୍ୱାରା ଆମେ ଭାଗ କରିଥିବା, ଏଠି ବର୍ତ୍ତମାନ କଣ କରିବା? ସେଇ ସଂଖ୍ୟାକୁ ସେଥିରେ ସେତିକି ମିଶେଇବା। ଯେହେତୁ ଆମେ ପାଞ୍ଚ ପକେଇଥିଲେ, ତେଣୁ ପାଞ୍ଚ ତା ସହିତ ପାଞ୍ଚ ଗୋଟେ ଯୋଗ କରିବା। ପାଞ୍ଚ ପାଞ୍ଚ କେତେ ଆସିଗଲା? 10। ବର୍ତ୍ତମାନ ସେଇଭଳିଆ ଏଠି ଯୋଉ ସଂଖ୍ୟା ପକେଇବା, ଏଠି ମଧ୍ୟ ସେଇ ସଂଖ୍ୟା ପକେଇବା। ତେଣୁ ଏଠି ଏମିତି ଗୋଟେ ସଂଖ୍ୟା ପକେଇବା ଯେମିତି କି ଏ ସଂଖ୍ୟା ଠାରୁ ସାନ ହଉଥିବ, ନହେଲେ ୟା ସହିତ ସମାନ ହଉଥିବ। ତାହେଲେ କଣ ହବ ଏଠି? ଯଦି ଆମେ ଏକ ପକଉଛନ୍ତି, ଇଏ ହେଇଯିବ 101। 101, ଏଠି ଏକ ପକେଇଲା ମାନେ ଏଠି ବି ଏକ ପକେଇବା। 101 କିଏ 101। ଯଦି ଏଠି ଦୁଇ ପକେଇବା, ତାହେଲେ ଏଇଟା କେତେ ହେଇଯିବ? 102। ଏଠି ବି ଦୁଇ ଗୁଣିବା। 102 ହେଲେ 204, ୟାଠାରୁ ବଡ ହେଇଯିବ ନିଶ୍ଚୟ। ତେଣୁ ଆମେ କଣ କରିବା? ଏଠି ଏକ ପକେଇବା, ଏଠି ମଧ୍ୟ ଏକ ପକେଇବା। 101 କିଏ 101। ବର୍ତ୍ତମାନ ଏକରୁ ଏକ ଗଲା ଶୂନ, ଦୁଇକୁ ଦୁଇ। ତାପରେ ବର୍ତ୍ତମାନ ଏଠି କଣ କରିବା? ପୁଣି ଏ ଯୋଡାଟା ଓହ୍ଲେଇବ। ଏ ଯୋଡାଟା ଓହ୍ଲେଇଲେ କେତେ ଅଛି ନା 44। 44 ଯଦି ଅଛି, ଏଠି ଯେହେତୁ ଆମେ ଏକ ପକେଇଛନ୍ତି, ସେଥିରେ ତ ଆମେ ଏକ ମିଶେଇବା। 101 ପ୍ଲସ ଏକ କେତେ ହେଇଗଲା ନା 102। 102 ହେଲା ପରେ ବର୍ତ୍ତମାନ ଆମେ ସେମିତି ଚିନ୍ତା କରିବା, ବର୍ତ୍ତମାନ ଏଠି କୋଉ ସଂଖ୍ୟା ପକେଇବା ଯାହାଫଳରେ ଏଠି ଯୋଉ ସଂଖ୍ୟା ପଡିବ, ଏଠି ବି ସେଇ ସଂଖ୍ୟା ପଡିବ ଏବଂ ତାକୁ ଗୁଣିଲା ପରେ କେତେ ଆସୁଥିବ ନା ଯେମିତି ଏ ସଂଖ୍ୟା ହଉଥିବ, ନହେଲେ ୟାଠାରୁ ସାନ ହଉଥିବ। ତାହେଲେ ଯଦି ଆମେ ଏକ ପକଉଛନ୍ତି, ଏଇଟା ହେଇଯିବ 1021 କେ 1021। ଯଦି ଆମେ ଦୁଇ ପକଉଛନ୍ତି, ତାହେଲେ କେତେ ହଉଛି? 1022। ଏଠି ପକେଇବା ଦୁଇ। 1022 ଦୁନେ କେତେ ହେଇଯିବ ନା 2044। ତାହେଲେ ୟାର ବର୍ଗମୂଳ କେତେ ଆସିଗଲା ନା 512। ବୁଝିଲ? ତାହେଲେ ବୁଝିଗଲ। ପ୍ରଥମେ କଣ କରିବ ନା ଦିଆହେଇଥିବା ସଂଖ୍ୟାକୁ ଆଗେ ଯୋଡି ଯୋଡି କରିକି ଦେଖିଦବ କେତେ ଯୋଡା ହଉଛି। ତାହାପରେ କଣ କରିବ? ଏଠି ଯୋଉ ସଂଖ୍ୟା ପକେଇବ, ଏଠି ମଧ୍ୟ ସେଇ ସଂଖ୍ୟା ପକେଇବ। ପକେଇକି ଦିଟାଙ୍କୁ ଗୁଣିବ। ଗୁଣିକି ଯେମିତି ଯୋଡିଏ ଠାରୁ ସାନ ହଉଥିବ, ନହେଲେ ୟା ସହିତ ସମାନ ହଉଥିବ। ତାପରେ ଏଠି ଯୋଉ ସଂଖ୍ୟା ପକେଇଥିବ, ସେଇ ସଂଖ୍ୟାକୁ ମଧ୍ୟ ଏଥିରେ କଣ କରିବ ନା ଯୋଗ କରିବ। ହଁ, ଏମିତି ନେକ୍ସଟ ଷ୍ଟେପ ବାଇ ଷ୍ଟେପ କରି କରିକା ଯିବ। ହେଲା? ଆଚ୍ଛା, ଏବେ କହିଲେ ପିଲାମାନେ ଦେଖି, ଯଦି ଏ ପ୍ରଶ୍ନଟି ବୁଝିଗଲ, ତାହେଲେ ବର୍ତ୍ତମାନ ତମେ ମାନେ କଣ କରିବ ନା 2 0 7 3 6, ମାନେ 20,736 ର ବର୍ଗମୂଳ କେତେ ହବ, କମେଣ୍ଟ ବକ୍ସରେ ଲେଖି ଜଣାଇବ। Thank you.